ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦୈନନ୍ଦିନ ଜୀବନରେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବିଷୟରେ ଆଲୋଚନା କରିବା। ମୁଁ ଭୋକିଲା ଅଛି। ଆଇ ଆମ୍ ହଙ୍ଗ୍ରି। ଆଇ ଆମ୍ ହଙ୍ଗ୍ରି। ସମୟ ନଷ୍ଟ କର ନାହିଁ। ଡୋଣ୍ଟ ୱେଷ୍ଟ ଟାଇମ୍। ଡୋଣ୍ଟ ୱେଷ୍ଟ ଟାଇମ୍। ଆଜି ସୋମବାର। ଟୁଡେ ଇଜ୍ ମଣ୍ଡେ। ଟୁଡେ ଇଜ୍ ମଣ୍ଡେ। ମୁଁ ଗୋଟିଏ ବହି ପଢ଼ୁଛି। ଆଇ ଆମ୍ ରିଡ଼ିଂ ଏ ବୁକ୍। ଆଇ ଆମ୍ ରିଡ଼ିଂ ଏ ବୁକ୍। ଏହା ବିଦ୍ୟାଳୟ ନିକଟରେ। ଇଟ୍ ଇଜ୍ ନିୟର୍ ଦ ସ୍କୁଲ୍। ଇଟ୍ ଇଜ୍ ନିୟର୍ ଦ ସ୍କୁଲ୍। ତୁମେ କ'ଣ କରୁଛ? ହ୍ୱାଟ୍ ଆର୍ ୟୁ ଡୁଇଂ? ହ୍ୱାଟ୍ ଆର୍ ୟୁ ଡୁଇଂ? ଝରକା ବନ୍ଦ କର। କ୍ଲୋଜ୍ ଦ ୱିଣ୍ଡୋ। କ୍ଲୋଜ୍ ଦ ୱିଣ୍ଡୋ। ମୁଁ ବିଳମ୍ବରେ ଆସିଛି। ଆଇ ଆମ୍ ଲେଟ୍। ଆଇ ଆମ୍ ଲେଟ୍। ତୁମର ବହି ଖୋଲ। ଓପନ୍ ୟୋର୍ ବୁକ୍। ଓପନ୍ ୟୋର୍ ବୁକ୍। ତୁମର ନାମ କ'ଣ? ହ୍ୱାଟ୍ ଇଜ୍ ୟୋର୍ ନେମ୍? ହ୍ୱାଟ୍ ଇଜ୍ ୟୋର୍ ନେମ୍? ମୋର ନାମ ରାକେଶ। ମାଇ ନେମ୍ ଇଜ୍ ରାକେଶ। ମାଇ ନେମ୍ ଇଜ୍ ରାକେଶ। ତୁମେ କେମିତି ଅଛ? ହାଉ ଆର୍ ୟୁ? ହାଉ ଆର୍ ୟୁ? ମୁଁ ଭଲ ଅଛି। ଆଇ ଆମ୍ ଫାଇନ୍। ଆଇ ଆମ୍ ଫାଇନ୍। ତୁମେ କେଉଁଠାରୁ ଆସିଛ? ହ୍ୱେୟାର୍ ଆର୍ ୟୁ ଫ୍ରମ୍? ହ୍ୱେୟାର୍ ଆର୍ ୟୁ ଫ୍ରମ୍? ମୁଁ ଭାରତରୁ ଆସିଛି। ଆଇ ଆମ୍ ଫ୍ରମ୍ ଇଣ୍ଡିଆ। ଆଇ ଆମ୍ ଫ୍ରମ୍ ଇଣ୍ଡିଆ। ତୁମେ କ'ଣ କର? ହ୍ୱାଟ୍ ଡୁ ୟୁ ଡୁ? ହ୍ୱାଟ୍ ଡୁ ୟୁ ଡୁ? ମୁଁ ଜଣେ ଛାତ୍ର। ଆଇ ଆମ୍ ଏ ଷ୍ଟୁଡେଣ୍ଟ। ଆଇ ଆମ୍ ଏ ଷ୍ଟୁଡେଣ୍ଟ। ମୁଁ ଭୁବନେଶ୍ୱରରେ ରୁହେ। ଆଇ ଲିଭ୍ ଇନ୍ ଭୁବନେଶ୍ୱର। ଆଇ ଲିଭ୍ ଇନ୍ ଭୁବନେଶ୍ୱର। କାଲି ଦେଖା ହେବ। ସି ୟୁ ଟୁମରୋ। ସି ୟୁ ଟୁମରୋ। ଆପଣଙ୍କୁ ସ୍ୱାଗତ। ୟୁ ଆର୍ ୱେଲକମ୍। ୟୁ ଆର୍ ୱେଲକମ୍। ଠିକ୍ ଅଛି। ଇଟ୍ସ ଓକେ। ଇଟ୍ସ ଓକେ। ଦୟାକରି ମୋତେ ସାହାଯ୍ୟ କର। ପ୍ଲିଜ୍ ହେଲ୍ପ ମି। ପ୍ଲିଜ୍ ହେଲ୍ପ ମି। ମୁଁ ବୁଝିପାରୁନି। ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ। ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ। ମୋ ବୟସ 25 ବର୍ଷ। ଆଇ ଆମ୍ 25 ଇୟର୍ସ ଓଲ୍ଡ। ଆଇ ଆମ୍ 25 ଇୟର୍ସ ଓଲ୍ଡ। ମୁଁ ମୋ ପରିବାରକୁ ଭଲ ପାଏ। ଆଇ ଲଭ୍ ମାଇ ଫ୍ୟାମିଲି। ଆଇ ଲଭ୍ ମାଇ ଫ୍ୟାମିଲି। ମୁଁ ବହି ପଢ଼ିବାକୁ ଭଲ ପାଏ। ଆଇ ଲାଇକ୍ ଟୁ ରିଡ୍ ବୁକ୍ସ। ଆଇ ଲାଇକ୍ ଟୁ ରିଡ୍ ବୁକ୍ସ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଆଇ ଗୋ ଟୁ ସ୍କୁଲ ଏଭ୍ରି ଡେ। ଆଇ ଗୋ ଟୁ ସ୍କୁଲ ଏଭ୍ରି ଡେ। ମୋର 2 ଭାଇ ଅଛନ୍ତି। ଆଇ ହାଭ୍ 2 ବ୍ରଦର୍ସ। ଆଇ ହାଭ୍ 2 ବ୍ରଦର୍ସ। ମୋତେ ସେଓ ଭଲ ଲାଗେ। ଆଇ ଲାଇକ୍ ଆପଲ୍ସ। ଆଇ ଲାଇକ୍ ଆପଲ୍ସ। ମୋର ବାପା ଜଣେ କୃଷକ। ମାଇ ଫାଦର୍ ଇଜ୍ ଏ ଫାର୍ମର। ମାଇ ଫାଦର୍ ଇଜ୍ ଏ ଫାର୍ମର। ମୁଁ ଇଂରାଜୀକୁ ଭଲ ପାଏ। ଆଇ ଲଭ୍ ଇଂଲିଶ। ଆଇ ଲଭ୍ ଇଂଲିଶ। ଆମେ ବଗିଚାରେ ଖେଳୁ। ୱି ପ୍ଲେ ଇନ୍ ଦ ଗାର୍ଡେନ୍। ୱି ପ୍ଲେ ଇନ୍ ଦ ଗାର୍ଡେନ୍। ମୁଁ ଏହାକୁ କିଣିବାକୁ ଚାହୁଁଛି। ଆଇ ୱାଣ୍ଟ ଟୁ ବାଏ ଦିସ୍। ଆଇ ୱାଣ୍ଟ ଟୁ ବାଏ ଦିସ୍। ପାଣିପାଗ କେମିତି ଅଛି? ହାଉ ଇଜ୍ ଦ ୱେଦର୍? ହାଉ ଇଜ୍ ଦ ୱେଦର୍? ଆଜି ଗରମ ଅଛି। ଇଟ୍ ଇଜ୍ ହଟ୍ ଟୁଡେ। ଇଟ୍ ଇଜ୍ ହଟ୍ ଟୁଡେ। ଆକାଶ ପରିଷ୍କାର ଅଛି। ଦ ସ୍କାଏ ଇଜ୍ କ୍ଲିୟର୍। ଦ ସ୍କାଏ ଇଜ୍ କ୍ଲିୟର୍। ଚାଲ ଏକା ସାଙ୍ଗରେ ଖେଳିବା। ଲେଟ୍ସ ପ୍ଲେ ଟୁଗେଦର୍। ଲେଟ୍ସ ପ୍ଲେ ଟୁଗେଦର୍। ତୁମର ଫୋନ୍ ଦିଅ। ଗିଭ୍ ମି ୟୋର୍ ଫୋନ୍। ଗିଭ୍ ମି ୟୋର୍ ଫୋନ୍। ଏହି ଭିଡ଼ିଓ ଦେଖ। ୱାଚ୍ ଦିସ୍ ଭିଡ଼ିଓ। ୱାଚ୍ ଦିସ୍ ଭିଡ଼ିଓ। ମୁଁ ତୁମ ପାଇଁ ଗର୍ବିତ। ଆଇ ଆମ୍ ପ୍ରାଉଡ଼୍ ଅଫ୍ ୟୁ। ଆଇ ଆମ୍ ପ୍ରାଉଡ଼୍ ଅଫ୍ ୟୁ। ମୁଁ ଖୁସି ଅଛି। ଆଇ ଆମ୍ ହାପି। ଆଇ ଆମ୍ ହାପି। ତୁମର ନାମ ଲେଖ। ରାଇଟ୍ ୟୋର୍ ନେମ୍। ରାଇଟ୍ ୟୋର୍ ନେମ୍। ଏହା କ'ଣ? ହ୍ୱାଟ୍ ଇଜ୍ ଦିସ୍?
ହ୍ୱାଟ୍ ଇଜ୍ ଦିସ୍? ମୋର ହାତ ଧର। ହୋଲ୍ଡ ମାଇ ହ୍ୟାଣ୍ଡ। ହୋଲ୍ଡ ମାଇ ହ୍ୟାଣ୍ଡ। ମୋ ସହିତ ଆସ। କମ୍ ୱିଥ୍ ମି। କମ୍ ୱିଥ୍ ମି। ମୋତେ ଏହା କରିବାକୁ ଦିଅ। ଲେଟ୍ ମି ଡୁ ଇଟ୍। ଲେଟ୍ ମି ଡୁ ଇଟ୍। ମୋ ପାଇଁ ଅପେକ୍ଷା କର। ୱେଟ୍ ଫର୍ ମି। ୱେଟ୍ ଫର୍ ମି। ଧୀରେ କଥା କୁହ। ସ୍ପିକ୍ ସ୍ଲୋଲି। ସ୍ପିକ୍ ସ୍ଲୋଲି। ତୁମର ଆଖି ଖୋଲ। ଓପନ୍ ୟୋର୍ ଆଇଜ୍। ଓପନ୍ ୟୋର୍ ଆଇଜ୍। ନିୟମ ଅନୁସରଣ କର। ଫଲୋ ଦ ରୁଲ୍ସ। ଫଲୋ ଦ ରୁଲ୍ସ। ମୁଁ ତୁମକୁ ସାହାଯ୍ୟ କରିପାରିବି କି? ମେ ଆଇ ହେଲ୍ପ ୟୁ? ମେ ଆଇ ହେଲ୍ପ ୟୁ? ଏହା ମୋର ସୌଭାଗ୍ୟ। ଇଟ୍ସ ମାଇ ପ୍ଲେଜର୍। ଇଟ୍ସ ମାଇ ପ୍ଲେଜର୍। ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳେ। ଆଇ ପ୍ଲେ ୱିଥ୍ ମାଇ ଫ୍ରେଣ୍ଡସ୍। ଆଇ ପ୍ଲେ ୱିଥ୍ ମାଇ ଫ୍ରେଣ୍ଡସ୍। ତୁମର ଦିନ କେମିତି ଗଲା? ହାଉ ୱାଜ୍ ୟୋର୍ ଡେ? ହାଉ ୱାଜ୍ ୟୋର୍ ଡେ? ମୁଁ ଜାଣିନି। ଆଇ ଡୋଣ୍ଟ ନୋ। ଆଇ ଡୋଣ୍ଟ ନୋ। ମୁଁ ଏହାକୁ ପସନ୍ଦ କରେନି। ଆଇ ଡୋଣ୍ଟ ଲାଇକ୍ ଇଟ୍। ଆଇ ଡୋଣ୍ଟ ଲାଇକ୍ ଇଟ୍। ତୁମେ ଏହା କରିପାରିବ। ୟୁ କ୍ୟାନ୍ ଡୁ ଇଟ୍। ୟୁ କ୍ୟାନ୍ ଡୁ ଇଟ୍। ନିଜ ଉପରେ ବିଶ୍ୱାସ ରଖ। ବିଲିଭ୍ ଇନ୍ ୟୁଅର୍ ସେଲ୍ଫ। ବିଲିଭ୍ ଇନ୍ ୟୁଅର୍ ସେଲ୍ଫ। ମୁଁ ତୁମକୁ ଶୁଣିପାରୁନି। ଆଇ କାଣ୍ଟ ହିଅର୍ ୟୁ। ଆଇ କାଣ୍ଟ ହିଅର୍ ୟୁ। ପୋଲିସକୁ ଡାକ। କଲ୍ ଦ ପୋଲିସ୍। କଲ୍ ଦ ପୋଲିସ୍। ମୁଁ ତମକୁ ପରେ ଫୋନ୍ କରିବି। ଆଇ ୱିଲ୍ କଲ୍ ୟୁ ଲ୍ୟାଟର୍। ଆଇ ୱିଲ୍ କଲ୍ ୟୁ ଲ୍ୟାଟର୍। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।